ନବୀନ ବାବୁ ଏବଂ ଯିଏକି ଓଡ଼ିଶା ମୋର ପରିବାର ଲୋକଙ୍କୁ ସାଂସାରିକ ଲୋକଙ୍କୁ ମୋର ପରିବାରକୁ କହନ୍ତି ଏବଂ ଆମେ ପରିବାର ସଦସ୍ୟ ଭଳିଆ ଆମ ଅଞ୍ଚଳରେ ଆମେ ରହିକି କିଭଳି ଆମେ ସେବା କାର୍ଯ୍ୟକ୍ରମ କରିବା ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ଏ ପରିପ୍ରେକ୍ଷୀରେ ଆଉ ଦୁଇ ତିନି ଜଣ ବକ୍ତା କହିବେ, କାରଣ ସାଂସଦ କହୁଥିଲେ ଯେ ସମସ୍ତଙ୍କୁ ଭୋକ ହେଲାଣି, ଆମେ ଖାଇବା ସାମାଜିକ ଭାବେ ମଧ୍ୟ ୟୁଜ୍ କରିବାକୁ ପଡ଼ିବ।